ପୁରୀ ଚନ୍ଦନପୁର ନିକଟସ୍ଥ ତୁଳସୀ ଚୌରା ଗ୍ରାମରେ ପରମ୍ପରା ଅନୁଯାୟୀ ସନ୍ଥ ତୁଳସୀ ଦାସଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ଭବ୍ୟ କାର୍ଯ୍ୟକ୍ରମରେ ଚିତ୍ରକୂଟ ତୁଳସୀ ପୀଠାଧୀଶ୍ୱର ଜଗତଗୁରୁ ରାମନନ୍ଦାଚାର୍ଯ୍ୟ ପଦ୍ମବିଭୂଷଣ ରାମଭଦ୍ରାଚାର୍ଯ୍ୟଙ୍କ କରକମଳରେ ଏହି ଭବ୍ୟ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହି ଅବସରରେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ କହିଥିଲେ, 500 ବର୍ଷ ପୂର୍ବେ ସନ୍ଥ ତୁଳସୀଦାସ ପୁରୀରେ ପହଞ୍ଚି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଏହି ଗ୍ରାମରେ ଅବସ୍ଥାନ କରିଥିଲେ। ଏହି ସମୟରେ ତୁଳସୀଦାସଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଥିଲା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଗୋଡ଼ କୁଆଡ଼େ ଗଲା, ଏ ତ ମୋ ରାମ ନୁହନ୍ତି। ଭଗବାନ ଜଗନ୍ନାଥ ନିଜେ ଏଠାରେ ଆବିର୍ଭାବ ହୋଇ ତୁଳସୀଦାସଙ୍କ ଦ୍ୱନ୍ଦ୍ୱ ଦୂର କରି ରାମ ରୂପରେ ଦର୍ଶନ ଦେଇଥିଲେ। ଜାତୀୟ ପର୍ଯ୍ୟଟନ ସୂଚୀରେ ଏହି ଗ୍ରାମ ସ୍ଥାନ ପାଇବା ପାଇଁ ସରକାରଙ୍କୁ କହି ପଦକ୍ଷେପ ନେବା ପାଇଁ କହିଥିଲେ। ଏହି ଉତ୍ସବରେ ବଦ୍ରିନାଥର ବାଳକ ଯୋଗେଶ୍ୱର ଦାସଜୀ ମହାରାଜ, ନେବଳ ଦାସ ମଠର ମହନ୍ତ ଡକ୍ଟର ରାମଚରଣ ଦାସ, ମହିପ୍ରକାଶ ମଠର ମହନ୍ତ ଶୁଭାନନ୍ଦ ପୁରୀ, ଗୋବିନ୍ଦ ଗୋଧାମ ଗୋଶାଳର ପ୍ରତିଷ୍ଠାତା ପଣ୍ଡିତ ବିଷ୍ଣୁ ଚରଣ ପଣ୍ଡା, ରାଜ୍ୟ ବିଜେପି ନେତ୍ରୀ ରଞ୍ଜିତା ପରିଡ଼ା, ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ, ସମାଜସେବୀ ଦିଲ୍ଲୀପ ଖଣ୍ଡେଲୱାଲ, ରୀତା ଖଣ୍ଡେଲୱାଲ, ବିଜୟ ଟେବ୍ରିୱାଲ, ସରପଞ୍ଚ ମହେନ୍ଦ୍ର ମହାପାତ୍ର, ଗ୍ରାମ କମିଟି ସଭାପତି ବଳରାମ ମହାପାତ୍ର, ସମ୍ପାଦକ ସନ୍ତୋଷ ମହାପାତ୍ର, କୁଳଗୁରୁ ଜଗନ୍ନାଥ ଷଡ଼ଙ୍ଗୀ, ରବୀନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ବିଷ୍ଣୁଦତ୍ତ ଦାସ ପରିଚାଳନା କରିଥିଲେ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମହାସଚିବ ତଥା ରାଜ୍ୟସଭା ସାଂସଦ ଅରୁଣ ସିଂ, ବିଜେପି ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ଉମେଶ ଖଣ୍ଡେଲୱାଲ ପ୍ରମୁଖ ଜଗତଗୁରୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ।